ଇସ୍ରୋର ଆଦିତ୍ୟ L1 ଅନ୍ତରୀକ୍ଷ ଯାନରେ ଲଗାଯାଇଥିବା ସୌରପରା ବାଇଗିଣୀ ଇମେଜିଂ ଟେଲିସ୍କୋପ SUIT ପରାବାଇଗିଣୀ ତରଙ୍ଗ ବାଧ୍ୟ ପାଖରେ ସୂର୍ଯ୍ୟଙ୍କର ପ୍ରଥମ ପୂର୍ଣ୍ଣ ଡିସ୍କ ଫଟୋକୁ କ୍ୟାପଚର କରିଛି। ଗତ ଶୁକ୍ରବାର ଦିନ ଆଦିତ୍ୟ L1ରେ ଲାଗିଥିବା ପେଲୋଡ ସୁଟ୍ରେ କ୍ୟାପଚର କରାଯାଇଥିବା ଫଟୋଗୁଡ଼ିକ ସେୟାର ମଧ୍ୟ କରାଯାଇଛି। ଇସ୍ରୋର ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏଥିରେ 11ଟି ଅଲଗା ଅଲଗା ପ୍ରକାରର ଫିଲ୍ଟରକୁ ବ୍ୟବହାର କରାଯାଇଥିଲା। ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1ରେ ଲାଗିଥିବା ପେଲୋଡ ସୁଟ୍ରେ ସୂର୍ଯ୍ୟଙ୍କର ଅନେକ ଗୁଡ଼ିଏ ଫଟୋ ଉଠାଯାଇଛି ଆଉ ସେ ଫଟୋ ସବୁ ସେୟାର ମଧ୍ୟ କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବିଚିତ୍ର ଅଧ୍ୟାୟ। ଆପଣମାନେ ଦେଖୁଛନ୍ତି ବିଚିତ୍ର ବ୍ରହ୍ମାଣ୍ଡ ଟେଲିଭିଜନ ୟୁଟ୍ୟୁବ ଚ୍ୟାନେଲ। ଇସ୍ରୋ କହିବା ଅନୁସାରେ ଆଦିତ୍ୟ L1ରେ ଲଗାଯାଇଥିବା ସୌର ପରାବାଇଗିଣୀ ଇମେଜିଂ ଟେଲିସ୍କୋପ SUIT ଉପକରଣର ସୂର୍ଯ୍ୟଙ୍କର ଆହୁରି ଅନେକ ଫଟୋ ସବୁ କ୍ୟାପଚର କରିସାରିଛି, ଯାହାକୁ ଖୁବ୍ ଶୀଘ୍ର ଇସ୍ରୋର ୱେବସାଇଟରେ ପବ୍ଲିଶ କରାଯିବ। ଏହି ଫଟୋଗୁଡ଼ିକ 200ରୁ 400 ନାନୋମିଟର ପର୍ଯ୍ୟନ୍ତ ତରଙ୍ଗର ବାଧ୍ୟ ଦୂରତାକୁ କ୍ୟାପଚର କରିପାରିଛି। ସୂର୍ଯ୍ୟଙ୍କର ଫଟୋସ୍ପିୟାର, ପ୍ରକାଶମଣ୍ଡଳ ଆଉ କ୍ରୋମୋସ୍ପିୟାର ବିଷୟରେ ମଧ୍ୟ ଅଦ୍ଭୁତପୂର୍ବ ତଥ୍ୟ ସବୁ ସଂଗ୍ରହ କରିବାରେ କ୍ଷମତା ରଖିଛି। ସୂର୍ଯ୍ୟଙ୍କର ଦୃଶ୍ୟମାନ ଅଂଶକୁ ଫଟୋସ୍ପିୟାର ବୋଲି କୁହାଯାଏ ଆଉ ତାର ଠିକ୍ ଉପର ଭାଗ ପାରଦର୍ଶୀ ଭାଗକୁ କ୍ରୋମୋସ୍ପିୟାର କୁହାଯାଏ। ସୂର୍ଯ୍ୟଙ୍କର ଏହି ସବୁ ମହତ୍ତ୍ୱପୂର୍ଣ୍ଣ ଘଟଣାଗୁଡ଼ିକ ବିଷୟରେ ଜାଣିବାକୁ ଏହି ମିଶନଟି ପଠାଯାଇଛି। ଏହି ଘଟଣା ଭିତରେ ସନ୍ସ୍ପଟ୍ ଓ ଫ୍ଲେୟାରକୁ ମଧ୍ୟ ସାମିଲ କରାଯାଇଛି, ଯାହାକି ପୃଥିବୀର ଜଳବାୟୁ ଓ ଅନ୍ତରୀକ୍ଷର ମୌସୁମୀ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଆଦିତ୍ୟ L1କୁ ସେପ୍ଟେମ୍ବର ମାସ 2 ତାରିଖରେ ଶ୍ରୀହରିକୋଟାରେ ଥିବା ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଭାରତୀୟ ରକେଟ ଧ୍ରୁବୀୟ ଉପଗ୍ରହ ପ୍ରକ୍ଷେପଣ ବା ଗୋଟେ ସେଲ୍ ମାଧ୍ୟମରେ ନିମ୍ନ ପୃଥିବୀର କକ୍ଷରେ ସ୍ଥାପିତ କରାଯାଇଥିଲା। ଲଞ୍ଚ କରାଯାଇଥିବା ସ୍ଥାନରୁ L1 ପର୍ଯ୍ୟନ୍ତ ପାଖାପାଖି 4 ମାସ ସମୟ ଲାଗିବ ଆଉ ପୃଥିବୀଠାରୁ ଦୂରତା ପାଖାପାଖି 1.5 ମିଲିୟନ କିଲୋମିଟର ହେବ। ଇସ୍ରୋ ବୈଜ୍ଞାନିକମାନଙ୍କ ମତରେ ଆଦିତ୍ୟ L1 ସୂର୍ଯ୍ୟଙ୍କୁ ଅଧ୍ୟୟନ କରୁଥିବା ପ୍ରଥମ ଅନ୍ତରୀକ୍ଷ ଯାନ ଅଟେ। ଏହା ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଥିବା ଲାର୍ଜିଏନ୍ ବିନ୍ଦୁ L1ର ଆଖପାଖରେ ଗୋଟେ ପ୍ରଭାମଣ୍ଡଳରେ ସୂର୍ଯ୍ୟଙ୍କୁ ଅଧ୍ୟୟନ କରୁଛି। ଇସ୍ରୋ ପକ୍ଷରୁ ଆଉ ଯାହା ଅପଡେଟ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ, ନମସ୍କାର।